ସେ ତାକୁ ରଖିଲା, ସେ ଇଜ୍ଜତ ଦେବ କି ପ୍ରମୋଦ ସାହୁ? ସେଥିପାଇଁ ତାକୁ ଘରକୁ ନେବାକୁ ପଡ଼ିବ, ଯେମିତି ହେଲେ ଘରକୁ ନେବାକୁ ପଡ଼ିବ, ନହେଲେ ତ ପାବ୍ଲିକ ଘର ଭିତରେ ପୁରେଇ ଦେବେ। ହଁ, ଯେହେତୁ ମାସେ ହେଲା ସେ ଝିଅ ବର୍ଷା କାକର ଥଣ୍ଡାରେ ସଢ଼ି ରହୁଛି, ସେ ନିଜ ଘରେ ଆରାମରେ ଅଛି, ସେ ଝିଅକୁ ବୋହୂ ବୋଲି ମାନୁଛି, ଇଆଡ଼େ ତା ହଜବେଣ୍ଡ ବୋଲୁଛି ମୋ ସ୍ତ୍ରୀ ବୋଲିକି, ସେ ଶ୍ୱଶୁର ବୋଲୁଛି ମୋ ବୋହୂ ବୋଲିକି, ଘରକୁ କାହିଁକି ନେଉନି? ସେଥିପାଇଁ ତାକୁ ନିହାତି ନ୍ୟାୟ ଦେବାକୁ ଦରକାର।